ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ପୁଅମାନଙ୍କର ବାଣ୍ଡୁ କାହିଁକି ଠିଆ ହୋଇଯାଏ? ପୁଣି ଥରେ ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ପୁଅମାନଙ୍କର ବାଣ୍ଡୁ କାହିଁକି ଠିଆ ହୋଇଯାଏ? ଉତ୍ତର ଗେହିବା ପାଇଁ ଇଚ୍ଛା ହେବାରୁ ବାଣ୍ଡ ଠିଆ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ ମହିଳାମାନଙ୍କୁ ଘୋଡ଼ି କରି ଗେହିଲେ କ'ଣ ଫାଇଦା ହୋଇଥାଏ? ପୁଣି ଥରେ ପ୍ରଶ୍ନ ମହିଳାମାନଙ୍କୁ ଘୋଡ଼ି କରି ଗେହିଲେ କ'ଣ ଫାଇଦା ହୋଇଥାଏ? ଉତ୍ତର ବାଣ୍ଡ ପୁରା ଭିତରକୁ ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ମୋଟି ଝିଅମାନଙ୍କୁ କେମିତି ଗେହିଲେ ତାଙ୍କୁ ଅଧିକ ମଜା ଆସିଥାଏ? ପୁଣି ପ୍ରଶ୍ନ ମୋଟି ଝିଅମାନଙ୍କୁ କେମିତି ଗେହିଲେ ତାଙ୍କୁ ଅଧିକ ମଜା ଆସିଥାଏ? ଉତ୍ତର ମୋଟି ଝିଅମାନଙ୍କୁ ତାଙ୍କ ପଛପଟେ ଗେହିଲେ ମଜା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ ଝିଅମାନେ ଥରେ ଗିହା ଖାଇଲେ କାହିଁକି ବାରମ୍ବାର ଗିହା ଖାଇବା ପାଇଁ ଇଚ୍ଛା କରନ୍ତି? ପୁଣି ଥରେ ପ୍ରଶ୍ନ ଝିଅମାନେ ଥରେ ଗିହା ଖାଇଲେ କାହିଁକି ବାରମ୍ବାର ଗିହା ଖାଇବା ପାଇଁ ଇଚ୍ଛା କରନ୍ତି? ଉତ୍ତର ଗିହା ଖାଇଲେ ମଜା ଆସିଥାଏ, ସେଥିପାଇଁ ବାରମ୍ବାର ଗିହା ଖାଇବା ପାଇଁ ଇଚ୍ଛା କରନ୍ତି। ଇଣ୍ଟରେଷ୍ଟିଂ ପ୍ରଶ୍ନ ଝିଅମାନଙ୍କୁ ଗେହିବା ସମୟରେ ଅଧିକ ମଜା କେତେବେଳେ ଆସିଥାଏ? ପୁଣି ଥରେ ପ୍ରଶ୍ନ ଝିଅମାନଙ୍କୁ ଗେହିବା ସମୟରେ ଅଧିକ ମଜା କେତେବେଳେ ଆସିଥାଏ? ଉତ୍ତର ବୀର୍ଯ୍ୟ ବାହାରିବା ସମୟରେ ଅଧିକ ମଜା ଆସିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।